ବାମରା ବ୍ଲକ ଅଞ୍ଚଳର ସୋଲବକା ସ୍ଥିତ ବେଦମାତା ଆଶ୍ରମ ପରିସରରେ ସୁଶ୍ରୀ ଯୋଜନୀ ଗାନ୍ଧୀ ଦର୍ଜୀଙ୍କ ସଭାପତିତ୍ୱରେ ସାହିତ୍ୟ ଗୋବିନ୍ଦ ଚନ୍ଦ୍ର ଉଦ୍ଗତା ସ୍ମୃତି କମିଟି ପକ୍ଷରୁ ବିଶିଷ୍ଟ ସାହିତ୍ୟ ଗୋବିନ୍ଦ ଚନ୍ଦ୍ର ଉଦ୍ଗତା ଜନ୍ମ ଶତବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଅବସର ପ୍ରାପ୍ତ ଅଧ୍ୟକ୍ଷ ତଥା ସୁସାହିତ୍ୟିକ ସୁବାସ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ଉଦ୍ଗତାଙ୍କ ଛାତ୍ର ଭାବରେ ମୁଁ ଗର୍ବିତ କହି ତାଙ୍କ ସାହିତ୍ୟ ଓ ଜୀବନୀ ଉପ ଆଲୋଚନା କରିଥିଲେ। ଏହି ଅବସରରେ ସାହିତ୍ୟରେ ସୌନ୍ଦର୍ଯ୍ୟବୋଧ ଶୀର୍ଷକ ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଶ୍ରୀ ନାୟକଙ୍କ ସହ ମୁଖ୍ୟ ବକ୍ତା ପଣ୍ଡିତ ଅଲେଖ ପତି, ସମ୍ମାନିତ ଅତିଥି ତୁଳସୀ ମଞ୍ଜୁର ବହିଦାରା, ସୋମନାଥ କେଶା, ଉଦୟ ଦ୍ୱିବେଦୀ, କୁମୁଦ ବନ୍ଧୁ ନାୟକ, ବୀଡ଼ାପାଣି ନାୟକ, ସୁଗ୍ୟାରୀ ନାୟକ, ରବୀନ୍ଦ୍ର ଦାସ ପ୍ରମୁଖ ଆଲୋଚନା କରି ସୌନ୍ଦର୍ଯ୍ୟ ବିନା ସାହିତ୍ୟ ପୂର୍ଣ୍ଣାଙ୍ଗ ନୁହେଁ ବୋଲି କହିଥିଲେ। ଏଥିରେ ପ୍ରାରମ୍ଭିକ ସୂଚନା ଓ ସ୍ୱାଗତ ଭାଷଣ ସୁବୋଧିନୀ ପଟେଲ ଦେଇଥିବା ବେଳେ ଆବାହକ ଅନିଲ ନାୟକ ଅତିଥି ପରିଚୟ ପ୍ରଦାନ କରିଥିଲେ। ଦୁଇ ନମ୍ବର ଥର ବି ତାଙ୍କୁ ସହସ୍ତି କରିଥିଲେ ବୋଲେ ସେ ସମ୍ମାନ ଦୃଷ୍ଟିକୋଣ ଜୁନିୟର ଜଣେ ସହସ୍ତି କରିବେ ସେ ମନା କଲେ। ଅଳଙ୍କାର ପ୍ରସଙ୍ଗ ନେଇକି ବହିଟି ଲେଖିଥିଲି ଯେନ୍ଟାକି ପିଜିରେ ଏମ୍ ଫିଲ୍ରେ ପି ଏଚ୍ ଡିରେ ହାଇ ଲେଭେଲ୍ ସଫଳାନ୍ତ କରିଲେ ମାନେ ଆମର ସାହିତ୍ୟର ବ୍ୟାକରଣ ଯେମିତି ହାଇ ଲେଭେଲ୍ ଅଳଙ୍କାର ଉପରେ ଦେଖିଲେ ମୁଁ ମାଇଣ୍ଡ ସେ ବିଷୟରେ ବେଶୀ ସାମ୍ବାଦିକ ତ ଯେନ୍ ଲୋକମାନେ ଏଖିରିଟା ଓଡ଼ିଶା ସାହିତ୍ୟ ଆଣନ୍ତି ଜନ୍ମ ସତ ଅଛି ବହୁତ ହୁଏ ଏଇଟା ଆମେ ପଢ଼ିଲା ସାରା ଓଡ଼ିଶାରେ ବେସରକାରୀ ଭାବରେ ପାଳନ କରୁ ତ ତାମାନେ ଆମେ ପୂଜା ପୂଜାରେ ନେଇ ଛାଡ଼ୁ ଏଇଟା ଚାଲିଥ ତାପରେ ଆଗକୁ ବ୍ୟାପକ ଆଲୋଚନା କରିବା ଅଧିକାର ଅଛି କବିତା ଆଶ୍ରୟରେ ଲକି ପଟେଲ, ସନ୍ତୋଷୀ ନାମଦେଓ, ପ୍ରୀତି ବେହେରା, ଲାଇନ ସିଂ, ମନୋରଞ୍ଜନ ବହିଦାର, ଅନୁଛାୟା ପଟେଲ, ପଦ୍ମିନୀ ଭୋଇ, ମୀନାକ୍ଷୀ ଦ୍ୱିବେଦୀ, ପଙ୍କଜରୀ ନାୟକ ଅଂଶଗ୍ରହଣ କରିଥିଲେ। ଅତିଥି ଶ୍ରୀ ନାୟକଙ୍କୁ ଗୋବିନ୍ଦ ଉଦ୍ଗତ ସାରସ୍ୱତ ସମ୍ମାନ ପ୍ରଦାନ କରାଯାଇଥିଲା। ମାନପତ୍ର ପାଠ ବୀଡ଼ାପାଣି ନାୟକ କରିଥିଲେ। ଶେଷରେ ରବୀନ୍ଦ୍ର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେ ନ୍ୟୁଜ୍।